ନମସ୍କାର ସାଙ୍ଗମାନେ, ଆଜି ବନେଇବା ଶଉଳ ମାଛର ତରକାରୀ। ଏଇଟା ବାପା କାଲି ରାତିରୁ ଏ ମାଛଟା ଆଣିଥିଲେ, ଜିଆ ହେଇଥିଲା। ତ ଏ ମାଛଟା ଆଜି ତରକାରୀ ହେବ। ଆମ ଘରେ ତ ଏ ମାଛ ପ୍ରାୟ କେହି ଖାଆନ୍ତିନି ନା, ଏ ମାଛଟା ପ୍ରାୟ ପାଟିକୁ ଆଇଁଷିଣିଆ ଲାଗେ। ତ ସେଥିପାଇଁ ଆଜି ଏମିତି ରୋଷେଇ କରିବା ଯେମିତି ଏଇଟା ସମସ୍ତଙ୍କୁ ହଁ, ଭଲ ଆଜି ଲାଗିବ। ଆମର ଚୁଲିରେ ରୋଷେଇ ହେଉଛି, କାହିଁକି ନା ଆଜି ଆମର ଲାଇନ୍ କଟି ଯାଇଛି। ସେଥିପାଇଁ ଘରେ ତ ଚାରିଆଡ଼ ଅନ୍ଧାର, ସେଥିପାଇଁ ବୋଉ କହିଲେ ଯେ ବାରିଆଡ଼େ ଚୁଲିରେ ରୋଷେଇ ତ କଲେ ଏଠି ଭଲ ହେବ। ଦେଖନ୍ତୁ, ଫାଷ୍ଟ ମୁଁ କରେଇରେ କିଛି ସୋରିଷ ତେଲ ନେଇଥିଲି। ତାକୁ ଭଲସେ ଗରମ କରିବେ, ଯେମିତି ମାଛଟା ଆମର ବହୁତ ଭଲ ଭାବରେ ଉଠିପାରିବ। ତ ଏଠି ଦେଖ, ମାଛକୁ ମୁଁ ବଢ଼ିଆ ସେ ଲାଲ ଲାଲ କରି ଆଉ ହଁ, ଭାଜି ଦେଉଛି। ଆପଣମାନେ ଏ ମାଛକୁ ଯେତେ ଭଲସେ ଭାଜିବେ, ଏଇଟା ସେତେ ଭଲ ଲାଗିବ ଖାଇବା ତ ପାଇଁ। ଏବେ ଦେଖନ୍ତୁ, ମାଛ ଗୁଡ଼ାକ କେମିତି କରେଇରୁ ଛାଡ଼ି ଯାଉଛି। ତା ମାନେ ଆମ ମାଛ ଭଜା ଏଠି ପୁରା ରେଡ଼ି ମୁଁ ହେଇଗଲାଣି। ଆପଣମାନଙ୍କୁ ଭଲସେ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଭଜା ତ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଚାଲନ୍ତୁ ଆକୁ ତରକାରୀ ପ୍ରଥମେ କ'ଣ ବନେଇବା। କରିବା ନା, କରେଇରେ ଯେଉଁ ଅବଶିଷ୍ଟ ତେଲ ଥିଲା, ସେଇଥିରେ ହିଁ ମୁଁ କିଛି ଫୁଟଣ ଦେଇଦେଲି। ଏବେ ସେଥିରେ ପିଆଜ, ଟମାଟୋକୁ ପକେଇକି ବଢ଼ିଆ ସେ ଭାଜିଦେବେ। ଏଠି ଆମେ ଟମାଟୋରୁ ପାଣି ମରିଲା ପର୍ଯ୍ୟନ୍ତ ବହୁତ ବଢ଼ିଆ ସେ ତେଲରେ ୟାକୁ ଭାଜିଦେବା। ଭାଜି ସାରିଲା ପରେ ଏଥିରେ ଟିକେ ଅଦା ରସୁଣ ପେଷ୍ଟ ମୁଁ ପକେଇ ତାପରେ ଦେଇଛି। ଏ ସବୁକୁ ଆମେ ବଢ଼ିଆ ସେ ଗୋଳି ଦେବା। ତାପରେ ଏଥିରେ ଆବଶ୍ୟକ ଅନୁସାରେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ରୁଚି ମସଲା, ଗରମ ମସଲା, ଯାହା ବି ଆପଣଙ୍କ ପାଖରେ ମସଲା ଅଛି, ଆପଣ ତ ଏବେ ଦେଇପାରିବେ। ଦେଖନ୍ତୁ, ମୁଁ କେତେ ଭଲସେ ମସଲା ଗୁଡ଼ାକୁ ଏଠି କଷି ଦେଇଛି, ଯାହାଦ୍ୱାରା କି ଆମ ମାଛ ଆଉ ଜମା ବି ଆଇଁଷିଣିଆ ଲାଗିବନି, ଖାଇବାକୁ ବହୁତ ବଢ଼ିଆ ଆଉ ଟେଷ୍ଟ ହଁ, ଲାଗିବ। ଏଠି ମୁଁ ଆଳୁକୁ ଛୋଟ ଛୋଟ ସାଇଜ୍ର କାଟିକି ନେଇଛି। ଯେମିତି ଆମେ ମାଛ ଘାଣ୍ଟ କଲେ ଯେମିତି ଆଳୁ ପକାଉ ଛୋଟ ଛୋଟ କରିକି, ମୁଁ ସେଇ ଟାଇପ୍ର ହିଁ ଆଳୁ କାଟିଛି, କାହିଁକିନା ମାଛ ଗୁଡ଼ାକ ମୁଁ ଭାବିଛି ଟିକେ ଗୁଣ୍ଡ କରିକି ରାନ୍ଧିବି। ଆଉ ଏଠି ମୁଁ ସୋରିଷ ବଟା ବି ନେଇଛି, ଯାହାଦ୍ୱାରା ଆମ ମାଛ ତରକାରୀ ଆହୁରି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଏଠି ଦେଖନ୍ତୁ, ବହୁତ ବଢ଼ିଆ ସେ ମୁଁ ଏସବୁକୁ ମିଶାଇ ଦେଲି। ଆକୁ 2 ମିନିଟ୍ ପାଇଁ ଆମେ ଛାଡ଼ିଦେବା ଆଉ ସିଝିବା ହଁ, ପାଇଁ। ଆପଣମାନେ ଯଦି ବି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏବେ ଦେଖନ୍ତୁ, ଆମର ଆଳୁ ଏଠି ସିଝିକି ପୁରା ରେଡ଼ି ହେଇଗଲାଣି। ଏଇ ଭିତରେ ଆମେ ଭାଜିକି ରଖିଥିବା ମାଛ ସବୁକୁ ଆଡ଼୍ ଆଉ ହଁ, କରିଦେବା। ଏଇ ମସଲାର ବାସ୍ନାଟା ଏତେ ଭଲ ଆସୁଛି, ମୁଁ ଆପଣମାନଙ୍କୁ ନିଜେ ବି କହିପାରିବିନି। ଆପଣମାନେ ନିଜେ ବନେଇଲେ ହିଁ ଏବେ ଜାଣିପାରିବେ। ଲାଷ୍ଟକୁ ଅଳ୍ପ କିଛି ପାଣି ଦେଇକି ଲାଷ୍ଟକୁ ମୁଁ ଜିରା ଗୁଣ୍ଡ ଟିକେ ପକେଇ ଦେଇଛି। ହେଇଗଲା ଆମ ତରକାରୀ ପୁରା ରେଡ଼ି।